ସାଜିଲା ଖଳନାୟକ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି, ଏଠି କାଉ ଜାଳି ଦେଇଛି ଆଠ ବଖରା ଚାଳ ଛପର ଘର। କେହି କିଛି ବୁଝିବା ଆଗରୁ ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଯାଇଛି ଘର। ଦେଖନ୍ତୁ ଏହି ଭିଡିଓଟିକୁ, କେମିତି ହୁତୁ ହୁତୁ ହୋଇ ଜଳି ଉଠୁଛି ଆଠ ବଖରା ଘର। ମନ୍ଦିରରେ ଜଳୁଥିଲା ଦୀପ ସଳିତା, ହଠାତ୍ ସେଠାରେ କାଉ ପହଞ୍ଚି ସେହି ସଳିତାକୁ ନିଜ ଥଣ୍ଟରେ ଆଣି ଉଡ଼ି ଉଡ଼ି ନିକଟସ୍ଥ ଏକ ଚାଳ ଛପର ଘର ଉପରେ ରଖିଦେଲା। ଆଉ ତାପରେ ଯାହା ହେଲା ଆପଣ ଏହି ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ସୋରଣ ବଡ଼ଡିହ ହଂସରାଡ଼ି ଗ୍ରାମରେ। ଏନିଆ ଯୋଗୁଁ ଗୋକୁଳ ରାଉତ ଏବଂ କାଳିଆ ରାଉତଙ୍କର ଆଠ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଟାଙ୍ଗୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଏହି ଦୁଇ ଭାଇଙ୍କର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।